ଅନନ୍ତର ପରମେଶ୍ୱର ଏଦାନ ଉଦ୍ୟାନ ନିର୍ମାଣ କରି ତହିଁର ଧୂଳିରୁ ଆଦମଙ୍କୁ ଓ ଆଦମଙ୍କୁ ଘୋର ନିଦ୍ରା କରି ତାଙ୍କ ପଞ୍ଜରାର ହବାଙ୍କୁ ତିଆରି କରିଥିଲେ। ପରମେଶ୍ୱର ତାଙ୍କୁ ଏଦାନ ଉଦ୍ୟାନ ସମସ୍ତ ବିଷୟରେ ତାଙ୍କୁ କର୍ତ୍ତୃତ୍ୱ କରିବାକୁ ଦେଲେ, ମାତ୍ର ଗୋଟିଏ ସତ୍ସତ୍ ଜ୍ଞାନଦାୟକ ଫଳ ଖାଇବାକୁ ମନା କଲେ। ତହିଁରେ ଆଦମ ଏବଂ ହବା ପରମେଶ୍ୱରଙ୍କ ଆଜ୍ଞା ମାନି ସେଠାରେ ଚଳିଲେ, ସମସ୍ତ ବିଷୟରେ କର୍ତ୍ତୃତ୍ୱ କଲେ। ମାତ୍ର ଗୋଟିଏ ଦିନ ଶୈତାନ ଆସି ହବାଙ୍କୁ ପ୍ରଲୋଭନ କଲା ସାପ ବେଶରେ ଏବଂ ତାଙ୍କୁ ଖାଇବାକୁ କହିଲା। ଖାଇଲେ ତୁମେ ପ୍ରଭୁଙ୍କ ଭଳି ହୋଇଯିବ କହିଲା। ହବା ଏବଂ ଆଦମ କଥା ହୋଇ ସେ ଫଳକୁ ଖାଇଲେ ଓ ପ୍ରଭୁଙ୍କର ଆଜ୍ଞାକୁ ଲଙ୍ଘନ କଲେ। ତହିଁରେ ପରମେଶ୍ୱର ଆସି ପଚାରିଲେ, ଆଦମ ତୁମେ କି ସେ ଫଳ ଖାଇଛ? ଆଦମ କହିଲେ, ହଁ, ତୁମେ ଯେଉଁ ହବାଙ୍କୁ ଦେଇଛ ସେ ମୋତେ କହିଲା ଖାଇବାକୁ, ମୁଁ ଖାଇଲି। ହବା କହିଲେ, ହଁ, ମୋତେ ଶୈତାନ ପ୍ରଲୋଭନ କଲା, ମୁଁ ଖାଇଲି। ତହିଁରେ ପରମେଶ୍ୱର କ୍ରୋଧିତ ହୋଇ ସେମାନଙ୍କୁ ଏଦନ ଉଦ୍ୟାନରୁ ତଡ଼ିଦେଲେ। ଏଥିରୁ ଗୋଟିଏ ଶିକ୍ଷା ପାଇଲେ ଯେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିବା ନାହିଁ ଆଉ ଲୋଭ କରିବା ନାହିଁ, କାରଣ ପରମେଶ୍ୱର ଆମକୁ ସମସ୍ତ ବିଷୟରେ ଭରପୁର କରିଅଛନ୍ତି। ଆମେନ୍।